ଗାଁର ଯେତେ ସାମାନ୍ୟ ମୋଠାରୁ ବଡ଼ ବଡ଼ କାମକୁ ଆଉ ଯୋଗେଶ ସାର୍ ତାଙ୍କର ସାଙ୍ଗେ ଯେତେ ବଡ଼ ବଡ଼ ଗାଁ ଅଛନ୍ ସମସ୍ତଙ୍କୁ ମୁଇଁ ଗୋଡ଼ ଧରିକି ଜୁହାର କରୁଛେ ଆଉ ମା ଭଉଣୀମାନଙ୍କୁ ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଗୀତ ଗାନା ଭିତରେ କି ବଜା ବଜାର ଭିତରେ କିଛି ଭୁଲ ହେଇଯିବା ହେଲେ କ୍ଷମା କରିଦେବେ। ବାକି କମିଟିକେ ମାନବାରେ ପଡ଼ବା, କମିଟିର ସବୁ ମେମ୍ବରକେ ମାନବାରେ ପଡ଼ବା ଯେ ଏତେ ବଢ଼ିଆ ମା ବହିନମାନଙ୍କୁ ବସେଇଛନ୍ ଯେ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଜୀବନରେ ପହଲା ଦେଖୁଛନ୍ ସମସ୍ତଙ୍କୁ ଏତେ ସମ୍ମାନରେ ବସେଇଛନ୍। ବାକି ପିଲାମାନଙ୍କୁ ସିଆଡ଼େ ଦିଆହେଇଛି बहुत बढ़िया व्यवस्था व्यवस्था लगी गोटे जोरदार ताली गोटे हो। थैंक यू। गणपति बाबा गणपति बाबा
सब ले